ହ୍ୟାଲୋ ପିଲାମାନେ, ମୁଁ ହେଉଛି ବାଳକୃଷ୍ଣ ବାକ୍ସିଂ, government nodal UG high school, Sikulipadar. ଆଜି ମୁଁ ଦଶମ ଶ୍ରେଣୀ ଜୀବବିଜ୍ଞାନ ପାଠର ପରିବହନ ଓ ସଞ୍ଚାଳନର ରକ୍ତ ସଞ୍ଚାଳନ ଉପରେ ପଢ଼ାଇବା ପାଇଁ ଯାଉଛି। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ରକ୍ତ ବିଷୟରେ ଆଗରୁ ପଢ଼ିଛ ନବମ ଶ୍ରେଣୀରେ। ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୁ। କାରଣ ରକ୍ତ, ଆମେ ଜାଣିଛେ, ରକ୍ତ ଏକ ତରଳ ପଦାର୍ଥ ଏବଂ ପ୍ରତ୍ୟେକ ମନୁଷ୍ୟ ଦେହରେ ବା ମନୁଷ୍ୟମାନଙ୍କ ଦେହରେ ରକ୍ତ ରହିଥାଏ। ଯେହେତୁ ଏହାକୁ କାହିଁକି ଆମେ ତରଳ ପଦାର୍ଥ କହିବା? କାରଣ ଇଏ ହେଉଛି ଏଥିପାଇଁ ଯେ ଇଏ ଲିକ୍ୱିଡ ବା ତରଳ ପଦାର୍ଥ ବା ଏହାକୁ ଆମେ କନେକ୍ଟିଭ ଟିସ୍ୟୁ ବୋଲି କହିବା। ଯେଭଳି ହାଡ଼ ବା ଅସ୍ଥି, ଇଏ ହେଉଛି ଆମର କଠିନ ପଦାର୍ଥ, ତେଣୁ ଏହାକୁ କଠିନ ସଂଯୋଜକ ଟିସ୍ୟୁ ବୋଲି କହିବା। ଏବଂ ଆମର ଶରୀରରେ ରକ୍ତ ରହିଥିବା କଥା ଆମେ ଆଗରୁ ଜାଣିଛେ। ଏବଂ ରକ୍ତ ଆମେ ଜାଣିଲେ ତରଳ ସଂଯୋଜକ ଟିସ୍ୟୁ। ଏହାର ମାଟ୍ରିକ୍ସକୁ ପ୍ଲାଜମା ବା ପ୍ରଲସି ବୋଲି କୁହାଯାଏ। ରକ୍ତରେ ମାଟ୍ରିକ୍ସ ରହିଛି, ଏହାକୁ ପ୍ଲାଜମା ବା ପ୍ରଲସି ବୋଲି କହିବା। ଏବଂ ଏଇ ରକ୍ତରେ ତିନି ପ୍ରକାରର କୋଷ ରହିଛି। ପ୍ରଥମ ହେଲା ଲୋହିତ ରକ୍ତ କଣିକା, ଦ୍ୱିତୀୟଟି ହେଲା ଶ୍ୱେତ ରକ୍ତ କଣିକା ଏବଂ ତୃତୀୟଟି ହେଲା ଅଣୁଚକ୍ରିକା। ଲୋହିତ ରକ୍ତ କଣିକା, ଯାହାକି ଆମେ ରେଡ୍ ବ୍ଲଡ୍ କର୍ପସେଲ ବା ଆରବିସି ବୋଲି କହୁ। ଶ୍ୱେତ ରକ୍ତ କଣିକାକୁ ଡବ୍ଲ୍ୟୁବିସି ବୋଲି କହିବା ବା ହ୍ୱାଇଟ୍ ବ୍ଲଡ୍ କର୍ପସେଲ। ଏବଂ 3 ନମ୍ବର ହେଲା ଅଣୁଚକ୍ରିକା ବା ପ୍ଲେଟଲେଟ୍। ଏଇ ଲୋହିତ ରକ୍ତ କଣିକାର ଆୟୁଷ ହେଉଛି, ଏହାର ଆୟୁଷ କେତେ ନା 120 ଦିନ। 120 ଦିନ କାହାର ନା ଲୋହିତ ରକ୍ତ କଣିକାର। ଏବଂ ଶ୍ୱେତ ରକ୍ତ କଣିକାର ଆୟୁଷ ହେଉଛି 3 ଦିନ ବା ଯାହାକୁ ଆମେ କହୁଛେ ଡବ୍ଲ୍ୟୁବିସି, ଇଏ ହେଉଛି ଆରବିସି। ଏଇଭଳିଆ ଭାବରେ ଆମେ ତିନିଟା କୋଷ ରହିଛି ଆମ ରକ୍ତରେ ଏବଂ ଏମାନେ ସମସ୍ତେ ଭାସମାନ ଅବସ୍ଥାରେ ଥାନ୍ତି। ରକ୍ତରେ କିଭଳି ଭାବରେ ଥାନ୍ତି? ଭାସମାନ ଅବସ୍ଥାରେ ଥାନ୍ତି। ଆମେ ଜାଣିଛେ, ତେଲ ପାଣିରେ ଯେମିତି ଭାସିକି ରହେ, ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ତ ସେଇଭଳିଆ ଏହି ତିନି ପ୍ରକାର କୋଷ ମଧ୍ୟ ଆମ ରକ୍ତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ପ୍ଲାଜମା ଯେଉଁ ଆମେ ଦେଖିଲେ ବା ଆମେ ଯେଉଁ ରକ୍ତର ମ୍ୟାଟ୍ରିକ୍ସକୁ ଯେଉଁ ପଲସି ବା ପ୍ଲାଜମା ବୋଲି କୁହାଯାଉଛି, ସେଇ ପ୍ଲାଜମାରେ ସାଧାରଣତଃ ଭାବରେ 90ରୁ 42 ଭାଗ ଜଳୀୟ ଅଂଶ ରହିଥାଏ ବା ଜଳୀୟ ଅଂଶ ରହିଛି ବା ଜଳ ରହିଛି। ହେଲେ ଏଇ ଯେଉଁ ବା ରକ୍ତ ମଧ୍ୟ ଏକ ତରଳ ପଦାର୍ଥ ଏବଂ ସେଥିରେ ମଧ୍ୟ ଆମର ଜଳୀୟ ଅଂଶ ରହିଛି। ତେଣୁ ସେ ପ୍ଲାଜମାରେ ଆମର ସାଧାରଣତଃ ଭାବରେ କେତେ ନା 90ରୁ 42 ଭାଗ, ପ୍ଲାଜମାରେ ଆମର 90ରୁ 42 ଭାଗ ଜଳ ରହିଛି। ଏଇ ଯେଉଁ ରକ୍ତର କଥା ଆମେ ଦେଖୁଛେ, ରକ୍ତର ଯେଉଁ ପ୍ଲାଜମା ଅଛି, ପ୍ଲାଜମାରେ 90 ଶତକଡ଼ା, 90ରୁ ଶତକଡ଼ା 42 ଭାଗ ଜଳ ରହିଛି। ଏବଂ ତାହା ସହିତ ରକ୍ତରେ ଆଉ କ'ଣ କ'ଣ ରହିଛି ନା ରକ୍ତରେ କିଛି ଲବଣ ରହିଛି ଏବଂ ରକ୍ତରେ କିଛି ପ୍ରୋଟିନ୍ ରହିଛି ଏବଂ ରକ୍ତରେ କିଛି ହରମୋନ୍ ମଧ୍ୟ ରହିଥିବାର ଆମେ ଜାଣିଛେ। ବା ଆମେ ଦେଖିବା, ରକ୍ତରେ ଆମର କିଛି ଲବଣ ରହିଛି। ରକ୍ତରେ ଆଉ କ'ଣ ରହିଛି ପିଲାମାନେ ନା ରକ୍ତରେ କିଛି ଲବଣ, କିଛି ପ୍ରୋଟିନ୍ ଏବଂ କିଛି ହରମୋନ୍ ମଧ୍ୟ ରହିଛି। ଏବଂ କ'ଣ କ'ଣ ଲବଣ ରହିଛି ନା chloride, carbonate, bicarbonate, sulphate, phosphate ଭଳିଆ ସବୁ ଲବଣ ମାନ ରହିଛି। କ୍ଲୋରାଇଡ୍ ଏବଂ ସଲଫେଟ୍, ଫସଫେଟ୍, ଏଇଭଳିଆ ସବୁ ଆମର ଲବଣ ମାନ ରହିଛି ରକ୍ତରେ। ତା ସହିତ କିଛି ପ୍ରୋଟିନ୍ ରହିଛି। ପ୍ରୋଟିନ୍ ମାନଙ୍କ ଭିତରେ ଦେଖିବା, ଆଲବୁମିନ୍ ଅଛି, ଗ୍ଲୋବୁଲିନ୍ ଅଛି, ଫାଇବ୍ରିନୋଜେନ୍ ଅଛି ଏବଂ ପ୍ରୋଥମ୍ବ୍ରିନ୍ ଅଛି। ଏଗୁଡ଼ାକ ସବୁ ପ୍ରୋଟିନ୍, ଯାହାକି ଆମର ଶରୀର ପାଇଁ ନିତାନ୍ତ ଆବଶ୍ୟକ ବା ଶରୀର ପାଇଁ ଯାହା ଦରକାର। ଏବଂ ରକ୍ତରେ ରକ୍ତର ବା ପିଏଚ୍ ମୂଲ୍ୟ ବା ରକ୍ତର ପିଏଚ୍ ମୂଲ୍ୟ ହେଉଛି କେତେ ନା 7.4। ରକ୍ତର ପିଏଚ୍ ଭ୍ୟାଲ୍ୟୁ ହେଉଛି 7.4। ଯଦି ୟାଠାରୁ ରକ୍ତର ପିଏଚ୍ ଭ୍ୟାଲ୍ୟୁ କମିଯାଏ, ତାହେଲେ ଗୋଟେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। ଏବଂ ତା ସହିତ ଗୋଟେ ସୁସ୍ଥ ବ୍ୟକ୍ତିର ଏକ ସୁସ୍ଥ ବ୍ୟକ୍ତିର ଶରୀରର, ସୁସ୍ଥ ବ୍ୟକ୍ତିର ଶରୀରରେ କେତେ ନା 5ରୁ 6 ଲିଟର ପର୍ଯ୍ୟନ୍ତ ରକ୍ତ ଥାଏ। 5ରୁ 6 ଲିଟର ପର୍ଯ୍ୟନ୍ତ ରକ୍ତ ଥାଏ। କାହାର ନା ଏକ ସୁସ୍ଥ ବ୍ୟକ୍ତିର। ଏବଂ ରକ୍ତର ସ୍ୱାଦ ହେଉଛି ଖାରିଆ ଏବଂ ଲବଣ ଯୁକ୍ତ ଅଟେ। ରକ୍ତ କିଭଳିଆ ଲାଗେ ପାଟିକୁ ନା ରକ୍ତ ସାଧାରଣତଃ ଭାବରେ ଖାରିଆ ଲାଗେ ବା କ୍ଷାରୀୟ ଓ ଲବଣ ଯୁକ୍ତ ଅଟେ। ଲବଣ ଯୁକ୍ତ ଅର୍ଥ ପାଟିକୁ ଯଦି ଆମେ ରକ୍ତକୁ ଚାଖିବା, ତାହେଲେ ଇଏ ଖାରିଆ ଏବଂ ଲବଣ, not acid ବା ଅମ୍ଳ ନୁହଁ। ହେଲା, ଆମେ ଆଗରୁ ପଢିଛେ ଭୌତିକ ବିଜ୍ଞାନରେ ଦଶମ ଶ୍ରେଣୀରେ ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ତ ସେଥିରେ ଆମେ ଜାଣିଛେ ଅମ୍ଳ, କ୍ଷାର ଓ ଲବଣ। କିନ୍ତୁ ଆମର ରକ୍ତର ସ୍ୱାଦ ହେଉଛି ଖାରିଆ ଏବଂ ଲବଣଯୁକ୍ତ ଅଟେ। ଆଚ୍ଛା ପିଲାମାନେ, ଆମେ ଦେଖିବା ମଣିଷ ଶରୀର ଯେଉଁ ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି। ଏତେ ନଳୀ ରହିଛି ଯେ ଏଇ ରକ୍ତ ବାହିନୀ, ତାକୁ ରକ୍ତ ବାହିନୀ ବୋଲି କହିବା। ଆମର ରକ୍ତରେ କ'ଣ ରହିଛି ନା କିଛି ନଳୀ ରହିଛି। ଆମର ଚାରିଆଡ଼େ ଜାଲ ବିଛେଇଲା ଭଳି ଆମ ଶରୀରରେ ଚାରିଆଡ଼େ ଆମର ପାଦଠୁ ମସ୍ତକ ପର୍ଯ୍ୟନ୍ତ ବା ମସ୍ତିଷ୍କଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ରକ୍ତ ପ୍ରବାହିତ ହେଉଛି, ଆମେ ଜାଣିଛେ। ଏବଂ ଆମର ଶରୀରରେ ଏ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ଏ ରକ୍ତ ସଞ୍ଚାଳନ ପାଇଁ ଆମର ରକ୍ତ ସଞ୍ଚାଳନ ଘଟୁଛି, ଏଥିରେ କିଛି ଆମର ନଳୀ ରହିଛି, ନଳୀ। ତେଣୁ ଏଇ ନଳୀକୁ କ'ଣ କହିବା? ରକ୍ତ ବାହିନୀ ବୋଲି ଆମେ କହିବା। ଏଇ ଯେଉଁ ଆମର ଶରୀରରେ ରକ୍ତ ବାହିନୀ ବା ଏଇ ଯେଉଁ ଚାରିଆଡ଼େ ଆମର ନଳୀ ରହିଛି ରକ୍ତ ସଞ୍ଚାଳନ ପାଇଁ, ଏହାକୁ ରକ୍ତ ବାହିନୀ ବୋଲି କୁହାଯାଏ। ଏବଂ ଏମାନେ ଶରୀରରେ ଏକ ପରିବହନ ସଂସ୍ଥା ଭଳି କାମ କରନ୍ତି ବା ପରିବହନ ସଂସ୍ଥା ଭଳି କାର୍ଯ୍ୟ କରନ୍ତି, କିନ୍ତୁ ଏକ ମୁହାଁ ରାସ୍ତା ଭଳି, ଅର୍ଥାତ୍ ୱାନ୍ we traffic. ଅର୍ଥ ଯେଉଁ ବାଟ ଦେଇକି ଯିବେ, ସେଇ ବାଟ ଦେଇକି ଆଉ ଫେରିବ ନାହିଁ। ୱାନ୍ we traffic କ'ଣ ନା ଗୋଟିଏ ବାଟ ଦେଇକି ଆଉ ଯିବାକୁ ପଡ଼ିବ। ଯେଉଁ ବାଟ ଦେଇକି ଯିବେ, ସେଇ ବାଟ ଦେଇକି ଆଉ ଫେରିବାକୁ ହବ ନାହିଁ। ଏବଂ କେତେ ଅଛି ନା 46,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଏଇ ରକ୍ତବାହିନୀ ଆମର ଶରୀରରେ ରହିଛି। ଅର୍ଥ ଜାଲ ଭଳି ଚାରିଆଡ଼େ ବିଛେଇକିରି ରହିଛି। ଏବଂ ଏଇ ରକ୍ତବାହିନୀ ସାଧାରଣତଃ କେତେ ପ୍ରକାରର, କିଏ କହିବ ପିଲାମାନେ, ଜାଣିଛ? ଆଚ୍ଛା, କ'ଣ ନା ଏକ ହେଉଛି ଆମର ଧମନୀ, ଏବଂ ଦୁଇ ହେଉଛି ଶିରା, ଏବଂ ତିନି ହେଉଛି ଆମର ରକ୍ତ କୈଶିକ। ରକ୍ତ କୈଶିକ ବା ଧମନୀକୁ ଆମେ କହୁଛେ ଆର୍ଟେରୀ, ଶିରା ହେଉଛି ଆମର ଭେଇନ୍, ଏବଂ ରକ୍ତ କୈଶିକ ହେଉଛି କେପିଲାରି। ଏଇ ତିନି ପ୍ରକାର ରକ୍ତବାହିନୀ ଆମର ଶରୀରରେ ରହିଛି। ଏବଂ ଧମନୀ ଓ ଶିରାରେ ରକ୍ତ ସଞ୍ଚାଳନ ପାଇଁ ହୃତ୍ପିଣ୍ଡ ଏକ ପମ୍ପ ଭଳିଆ କାମ କରେ। ଆମର ଯେଉଁ ହୃତ୍ପିଣ୍ଡ, ଆମେ ଆଗରୁ ଶ୍ୱସନ ପାଠ ପଢ଼ିଲେ, ଏବଂ ଶ୍ୱସନ ବା ଶ୍ୱାସ ପ୍ରଶ୍ୱାସ ପାଇଁ ଆମର ମୁଖ୍ୟ ଅଙ୍ଗ କିଏ? କିଏ କହିବ? ନା ଶ୍ୱାସ ପ୍ରଶ୍ୱାସ ପାଇଁ ମୁଖ୍ୟ ଅଙ୍ଗ ହେଉଛି ଆମର ଫୁସଫୁସ। ସେଭଳିଆ ପରିପାକ ବା ଆମର ପୋଷକ ପାଠରେ ପଢ଼ିଛେ ପାକସ୍ଥଳୀ କଥା। ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ, ଯାହା ପରିପାକ ସଂସ୍ଥାର ଏକ ମୁଖ୍ୟ ଅଙ୍ଗ। ସେଇଭଳି ଆମ ରକ୍ତ ସଞ୍ଚାଳନ ପାଇଁ ପରିବହନ ସଂସ୍ଥାର ଏକ ମୁଖ୍ୟ ଅଙ୍ଗ ହେଉଛି ହୃତ୍ପିଣ୍ଡ। ତେଣୁ ଏ ହୃତ୍ପିଣ୍ଡ ବା ଧମନୀ ଓ ଶିରା, ଏ ଯେଉଁ ଆମେ କଥା ରକ୍ତବାହିନୀ କଥା ଦେଖିଲେ, ଧମନୀ ଓ ଶିରା, ଏଇ ଧମନୀ ଓ ଶିରାରେ ରକ୍ତ ସଞ୍ଚାଳନ ପାଇଁ ହୃତ୍ପିଣ୍ଡ ଏକ ପମ୍ପ ଭଳି କାମ କରେ। ପମ୍ପ ଅର୍ଥ କ'ଣ ନା ହୃତ୍ପିଣ୍ଡ ସବୁବେଳେ, ହୃତ୍ପିଣ୍ଡ ଯାହାକୁ ଆମେ କହୁଛେ, ଧପ୍ ଧପ୍ ହଉଥାଏ। କେତେ ଥର ହୋଇଥାଏ? ମିନିଟକୁ 72 ଥର ହୋଇଥାଏ। ଏକ ମିନିଟକୁ ଆମେ ଆଗକୁ ପଢିବା, 72 ଥର ଧପ୍ ଧପ ହୋଇଥାଏ। ଏହା କେବଳ ସୁସ୍ଥ ବ୍ୟକ୍ତିର, ଛୋଟ ପିଲାଙ୍କ କଥା ନୁହଁ। ଛୋଟ ପିଲାଙ୍କର ଆହୁରି କମ୍ ହୋଇଥାଏ, ହେଲା। ଏବଂ ଏଇ ଯୋଉ ରକ୍ତ ସଞ୍ଚାଳନ ଭଳି ହୃତ୍ପିଣ୍ଡ ଏକ ପମ୍ପ ଭଳିଆ କାମ କରେ। ହୃତ୍ପିଣ୍ଡର ସଂକୋଚନ ହେବା ଦ୍ୱାରା ଏଇ ଧମନୀ ଓ ରକ୍ତ କୈଶିକ, ଏଇ ଯୋଉ କଥା ଆମେ ଦେଖୁଛେ, ଧମନୀ ଏବଂ ରକ୍ତ କୈଶିକ ଦେଇ ରକ୍ତ ପ୍ରବାହିତ ହୋଇକି ଆମର ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚେ। କ'ଣ ହୁଏ ନା ଯେତେବେଳେ କି ହୃତ୍ପିଣ୍ଡ ଆମର ସଂକୋଚନ ହୁଏ, ସଂକୋଚନ ଅର୍ଥ ଆମେ କ'ଣ ନା ଏଇଭଳିଆ ସଂକୋଚନ ହବା, ବନ୍ଦ ହବା। ସଂକୋଚନ ଅର୍ଥ ମୁଦି ହବା, ପ୍ରସାରଣ ଅର୍ଥ ଖୋଲିବା। ତ ଧପ୍ ଧପ୍ ହଉଥାଏ, ହେଲା। ତ ସଂକୋଚନ ହୁଏ। ସେ ସଂକୋଚନ ହେବା ଫଳରେ ଆମର ଧମନୀ ଏବଂ ରକ୍ତ କୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ପହଞ୍ଚେ। ଏବଂ ଏଥିରୁ କୋଷ କ'ଣ କରେ? ଅମ୍ଳଜାନ ଏବଂ କିଛି ଖାଦ୍ୟ ପଦାର୍ଥ ସଂଗ୍ରହ କରେ। ଖାଦ୍ୟ ପଦାର୍ଥ ଏବଂ ଅମ୍ଳଜାନ କିଛି ସଂଗ୍ରହ କରେ। ଏବଂ ସେଇ ଅମ୍ଳଜାନ, ଖାଦ୍ୟ ପଦାର୍ଥ ସଂଗ୍ରହ କଲା ପରେ, ରକ୍ତରୁ ଯୋଉ ଖାଦ୍ୟ ପଦାର୍ଥ ଏବଂ କିଛି ଅମ୍ଳଜାନ ସଂଗ୍ରହ କିଏ କରେ? ଆମର କୋଷ ସଂଗ୍ରହ କରେ, ହେଲା। ଆଚ୍ଛା, ଯେତେବେଳେ କି ଆମର ଅମ୍ଳଜାନ ଓ ଖାଦ୍ୟ କୋଷରେ ବ୍ୟବହୃତ ହେଇଯାଏ, କୋଷ ତାକୁ ରକ୍ତରୁ ଗ୍ରହଣ କରେ। କଲା ପରେ କୋଷ କ'ଣ କରେ? କିଛି ଅଙ୍ଗାରକାମ୍ଳ ଏବଂ କିଛି ବର୍ଜ୍ୟବସ୍ତୁ ବାହାରକୁ ଛାଡ଼ିଥାଏ। ଏବଂ ଏଇ ସମସ୍ତ ବର୍ଜ୍ୟବସ୍ତୁ ଏବଂ ଅଙ୍ଗାରକାମ୍ଳ କ'ଣ ହୁଏ? ଶିରା, ରକ୍ତ କୈଶିକ ଏବଂ ଛୋଟ ଛୋଟ ଶିରା ଆମର ଯେଉଁ ଶରୀର ଭିତରେ ରହିଛି, ସେଥିରୁ ସଂଗୃହୀତ ହୋଇ ଆମର ହୃତ୍ପିଣ୍ଡ ନିକଟକୁ ପହଞ୍ଚେ। ଆମେ ଆଗକୁ ପଢ଼ିବା ହୃତ୍ପିଣ୍ଡ ବିଷୟରେ। ଏବେ ଆମେ ରକ୍ତ ସଞ୍ଚାଳନ କଥା କିଭଳି ଆମେ ଜାଣୁଛେ। ଏବଂ ଏଇ ଯେଉଁ ବର୍ଜ୍ୟବସ୍ତୁ ଏବଂ କିଛି ଅଙ୍ଗାରକାମ୍ଳ ଏଇ ଶିରା, ରକ୍ତ କୈଶିକ, ଛୋଟ ଛୋଟ ଶିରା ଦେଇ ସଂଗୃହୀତ ହୋଇ ହୃତ୍ପିଣ୍ଡ ନିକଟକୁ ଆସେ। ଏବଂ ଏହି କାର୍ଯ୍ୟ ଶିରାର ସଂକୋଚନ ଏବଂ ଶିଥିଳନ ଯୋଗୁଁ ଘଟେ। ଆମ ଶିରା ମଧ୍ୟ ସଂକୋଚନ ଶିଥିଳନ ହୁଏ, ଅର୍ଥ ଟିକେ ଥେମ୍ବଲିଂ ହୁଏ। ଆମର ଶରୀର ଭିତରେ ଶିରାରେ ଯେଉଁ ରକ୍ତ ପ୍ରବାହିତ ହେଉଥାଏ, ସେତେବେଳେ ଶିରା ମଧ୍ୟ ସଂକୋଚନ ହୋଇଥାଏ, ଯାହାଫଳରେ ଏସବୁ ସଂକୋଚନ ଏବଂ ଶିଥିଳନ ହେବା ଯୋଗୁଁ ଶିରା ଦେଇ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ନିକଟକୁ ଆସେ। ଏବଂ ଶିରାରେ ଏକ ବିଶେଷ ଧରଣର କପାଟିକା ରହିଛି। ଆମର ଶିରା କଥା ଆମେ ଯେଉଁ ଦେଖୁଛେ ଏଇଠି, ଶିରାରେ ମଧ୍ୟ ଏକ ବିଶେଷ ଧରଣର କପାଟିକା ରହିଛି, ଯାହା ରକ୍ତକୁ ଆଉ ପଛ ଘୁଞ୍ଚା ବା ପଛକୁ ଫେରିବା ପାଇଁ ଦିଏ ନାହିଁ। ରକ୍ତକୁ କ'ଣ କରେ ନା ପଛକୁ ଫେରିବା ପାଇଁ ଦିଏ ନାହିଁ। ଏଠି ଦେଖୁଛ ଗୋଟେ ଚିତ୍ର ପିଲାମାନେ, ଧମନୀ ଆମର ଏବଂ ଶିରାର। ଆମର ଏଇଟା ହଉଛି ଏକ ହୃତ୍ପିଣ୍ଡ। ମନେକର ଏଇଟା ଆମର ହୃତ୍ପିଣ୍ଡ ଏବଂ ଏଇଟା ହେଉଛି ଆମର ଶରୀର ବା ବଡି ଅର୍ଗାନ ବା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କଥା ଯଦି ଆମେ ଦେଖିବା। ଦେଖ, ଏଇଟା ହେଉଛି ତମର ଶିରା ଏବଂ ଏଇଟା ହେଉଛି ତମର ଧମନୀ। କ'ଣ ପିଲାମାନେ ନା ଧମନୀ ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରକୁ ଆସେ। ଆମର ହୃତ୍ପିଣ୍ଡରୁ ରକ୍ତ କୋଉଠି ଦେଇକି ଆସେ ନା ହୃତ୍ପିଣ୍ଡରୁ ଧମନୀ ବାଟ ଦେଇକିରି ରକ୍ତ ଶରୀର ମଧ୍ୟକୁ ଆସେ ଏବଂ ଶରୀରରୁ ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ଆସେ କୋଉଠିକି ନା ହୃତ୍ପିଣ୍ଡ। କାହା ଦେଇକି ଆସେ ନା ଶିରା ମାଧ୍ୟମରେ ଆସେ, ଶିରା ଦେଇକିରି ଆସେ। এই ଶରୀରରୁ ହୃତ୍ପିଣ୍ଡକୁ ରକ୍ତ ଶିରା ଦେଇକି ଆସେ ଏବଂ ହୃତ୍ପିଣ୍ଡରୁ ରକ୍ତ ଧମନୀ ଦେଇକିରି ଶରୀର ମଧ୍ୟକୁ ଗତି କରିଥାଏ। ଏଇ ଯେଉଁ ଗତିକୁ ବା ଏହି ପ୍ରକାର ଗତିକୁ ହୃତ୍ପିଣ୍ଡରୁ ରକ୍ତ ଧମନୀ ଦେଇକି ଯାଏ ଶରୀରକୁ ଏବଂ ଶରୀରରୁ ରକ୍ତ ହୃତ୍ପିଣ୍ଡ ନିକଟକୁ ଆସେ, ଆମ ରକ୍ତ ଶିରା ଦେଇକି ଆସେ। ତେଣୁ ଏହି ପ୍ରକାର ଗତିକୁ ଆମେ କ'ଣ କହିବା ନା ଆବଦ୍ଧ ରକ୍ତ ସଞ୍ଚାଳନ, ଆବଦ୍ଧ ରକ୍ତ ସଞ୍ଚାଳନ ବୋଲି କହିବା। ଆଗରୁ କହିଲି ପିଲାମାନେ, ଶିରାର ସଂକୋଚନ ପ୍ରସାରଣ ଶିଥିଳନ ହୁଏ। ଯେଉଁ ଶିରା ଭିତରେ ଯେଉଁ ଗୋଟେ କପାଟିକା ରହିଛି ଯାହାକୁ ରକ୍ତକୁ ପଛକୁ ଫେରିବା ପାଇଁ ଦିଏ ନାହିଁ ଏବଂ ଏହି ରକ୍ତ ସଞ୍ଚାଳନ ପାଇଁ ବା ଏହି ରକ୍ତ ସଞ୍ଚାଳନକୁ ଜାଣିବା ପାଇଁ ଆମର ୱିଲିୟମ ହାର୍ଭେ, ଦେଖିପାରୁଥିବ ଚିତ୍ର ପିଲାମାନେ, ଏହି ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର କେବେ ନା 1578 ମସିହାରେ ସେ ଆବିଷ୍କାର କରିଥିଲେ ରକ୍ତ ସଞ୍ଚାଳନ। ତେଣୁ ସିଏ ଜଣାଇଥିଲେ ଯେ ରକ୍ତ ସଞ୍ଚାଳନ ମଣିଷ ଶରୀରରେ କିଭଳି ଭାବରେ ହୁଏ ତାହା ବିଷୟରେ ସିଏ ଭଲ ଭାବରେ ଜଣାଇଥିଲେ। ଇଏ ଜଣେ ହେଉଛନ୍ତି ଆମର ବ୍ରିଟିଶ ଡାକ୍ତର, ଇଏ ଆଙ୍କ ନାଁ ହେଉଛି ୱିଲିୟମ ହାର୍ଭେ, 1578ରୁ 1657 ମଧ୍ୟରେ। ଏବଂ ଆମର ହୃତ୍ପିଣ୍ଡରେ ଚାରିଟା କୋଠରୀ ଅଛି। ଆମର ତଳ ଦି ଉପର ଦିଟା କୋଠରୀକୁ ଅଳିନ୍ଦ ଏବଂ ତଳ ଦିଟା କୋଠରୀକୁ ନୀଳୟ ବୋଲିକି ଆମର କୁହାଯାଏ। ପ୍ଲେ। ଆଚ୍ଛା ପିଲାମାନେ, ଆମେ ଜାଣିବା ଯେ ହୃତ୍ପିଣ୍ଡର ଚାରିଗୋଟି କୋଠରୀ ବା ଚାରିଟି ପ୍ରକୋଷ୍ଠ ରହିଛି। ଏଇଟା ଦେଖିପାରୁଛ, ଏଇଟା ହେଉଛି ତମର ବାମ ଅଳିନ୍ଦ, ଏଇଟା ହେଉଛି ବାମ ନିଳୟ ଏବଂ ଏଇ ପାଖଟା ହେଉଛି ତମର ଦକ୍ଷିଣ ଅଳିନ୍ଦ ଏବଂ ଇଏ ହେଉଛି ତମର ଦକ୍ଷିଣ ନିଳୟ। ତେଣୁ ଏଇ ଉପର ଦିଟା ଏଇ ଯୋଉ ଭାଗ ଯୋଉ ଅଛି, ଏଇ ଉପର ଦିଟା ପ୍ରକୋଷ୍ଠକୁ ତମର ଅଳିନ୍ଦ ବୋଲି କହିବା, ଯେହେତୁ ଇଏ ବାମ ଅଳିନ୍ଦ ଏବଂ ଇଏ ଦକ୍ଷିଣ ଅଳିନ୍ଦ। ସେମିତି ତଳ ଦିଟା ପ୍ରକୋଷ୍ଠ ହେଉଛି ତମର ନିଳୟ, ତେଣୁ ଇଏ ହେଉଛି ବାମ ନିଳୟ ଏବଂ ଇଏ ହେଉଛି ଦକ୍ଷିଣ ନିଳୟ। ତେଣୁ ଚାରିଟା ଆମର କୋଠରୀ ରହିଛି। ମଣିଷର ହୃତ୍ପିଣ୍ଡର କେତେଟା କୋଠରୀ ରହିଛି ନା ଚାରିଟି କୋଠରୀ ରହିଛି ଏବଂ ଏଇ ଭିତରେ ଆମର ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ପାଖରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ନୀଳ ବାମ ଅଳିନ୍ଦ ପାଖରେ ଆମର ରହିଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଏଇଭଳିଆ ଭାବରେ ମୁଁ ତମକୁ କହିଲି, ଆମର ଶିରାରେ ମଧ୍ୟ ବିଶିଷ୍ଟ ଧରଣର କପାଟିକା ରହିଛି। ତେଣୁ ଏଇଟା ଆମର ହୃତ୍ପିଣ୍ଡର ଗଠନ ବା ଏଇଟା ହେଉଛି ବାହ୍ୟ ଗଠନ। ଆକୁ ଆମେ କହିବା ବାହ୍ୟ ଗଠନ, ହେଲା, ଆଭ୍ୟନ୍ତରୀଣ ନୁହଁ। ଆମେ ଏଇଠି ମଧ୍ୟ ଆମର ଚିତ୍ରରେ ମଧ୍ୟ ଦେଖିପାରିବା, ଏଇଟା ହେଉଛି ଆଭ୍ୟନ୍ତରୀଣ ଗଠନ। ଆମେ ହୃତ୍ପିଣ୍ଡର ଗଠନ ପଢ଼ିଲା ବେଳେ ଆମେ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବା ଭଲ ଭାବେ ଆଲୋଚନା କରିବା ଏବଂ ନେକ୍ସଟ କ୍ଲାସରେ ଆମେ ହୃତ୍ପିଣ୍ଡର ଗଠନ ବିଷୟରେ ଆଲୋଚନା କରିବା। Thank you, bye.